କରୋନା ସଂକ୍ରମଣର ତୃତୀୟ ଲହର ନେଇ ଆଶଙ୍କା ପ୍ରକାଶ କରାଯାଉଛି ଆଉ ନୀତି ଆୟୋଗ କହିଛନ୍ତି ଯେ ଆହୁରି ସାଂଘାତିକ ପରିସ୍ଥିତି ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ହେବ। ଦିନକୁ 4-5 ଲକ୍ଷ କରୋନା ମାମଲା ସାମ୍ନାକୁ ଆସିପାରେ ବୋଲି ଆୟୋଗ ଅନୁମାନ କରିଛି। ଆସନ୍ତା ମାସ ସୁଦ୍ଧା 2 ଲକ୍ଷ ଆଇସିୟୁ ବେଡ୍ ପ୍ରସ୍ତୁତ କରାଯିବା ଉଚିତ ବୋଲି ଆୟୋଗ କହିଛି। ଭେଣ୍ଟିଲେଟର ସହ 1.2 ଲକ୍ଷ ଆଇସିୟୁ ବେଡ୍, 7 ଲକ୍ଷ ବିନା ଆଇସିୟୁ ହସ୍ପିଟାଲ ବେଡ୍ ଓ 10 ଲକ୍ଷ କୋଭିଡ୍ ଆଇସୋଲେସନ୍ କେୟାର ବେଡ୍ ପ୍ରସ୍ତୁତ ହେବା ଉଚିତ ବୋଲି ଆୟୋଗ କହିଛି। ତେବେ ନୀତି ଆୟୋଗ ସଦସ୍ୟ ବିକେ ପାଲ୍ ଗତ ମାସରେ କରୋନା ମୁକାବିଲା ନେଇ ସରକାରଙ୍କୁ କିଛି ଟିପ୍ସ ଦେଇଥିଲେ।